ପାର୍ବଣର ପ୍ରଥମ ପୂଜା ବିଘ୍ନ ବିନାଶକ ପ୍ରଭୁ ଗଣେଶଙ୍କ ପୂଜା ହୋଇଥିବା ବେଳେ ଏବେ ସବୁଆଡ଼େ ପ୍ରସ୍ତୁତି ଜୋରଦାର ଚାଲିଛି। ହାତରେ ଆଉ ଅଳ୍ପ କିଛି ସମୟ ବାକି ଥିବାରୁ କାରିଗରଙ୍କ ହାତକୁ ସମୟ ନାହିଁ। ଆଉ ହାତ ତିଆରି ମୂର୍ତ୍ତି ନେବାକୁ ଗ୍ରାହକଙ୍କ ମଧ୍ୟରେ ଉତ୍ସାହ ଓ ଉତ୍କଣ୍ଠା ମଧ୍ୟ ବଢ଼ିବାରେ ଲାଗିଛି। ସେହିଭଳି ଏକ ଦୃଶ୍ୟ ହେଉଛି କାମାକ୍ଷାନଗର ଜିରିଡ଼ାମାଳିର ଥିବା ଏକ ମୂର୍ତ୍ତି ଦୋକାନର, ଯେଉଁଠି ରାତି ପାହିଲେ ଲାଗି ଗ୍ରାହକମାନଙ୍କର ଭିଡ଼। ଏଠାରେ ମୁମ୍ବାଇ ଡିଜାଇନ୍ରେ ମୂର୍ତ୍ତି ନିର୍ମାଣ ହେଉଥିବା କଥା ଦୋକାନର କାରିଗରମାନେ କହିଥିବା ବେଳେ ଦୋକାନରେ ଦେଖିବାକୁ ମିଳିଥିଲା ଛୋଟରୁ ବଡ଼ ଫଳିକି ଫଳି ସଜେଇ ହୋଇଥିବା ଆକର୍ଷଣୀୟ ଗଣେଶ ମୂର୍ତ୍ତି। ଗଣେଶ ପୂଜାକୁ ଆଉ ଗୋଟିଏ ଦିନ ବାକି ଥିଲେ ସୁଦ୍ଧା ଲୋକେ ଏବେଠୁ ଅର୍ଡର ମଧ୍ୟ କରିସାରିଲେଣି ବୋଲି କହିଛନ୍ତି କାରିଗର। ପାଖାପାଖି 500-600 ମୂର୍ତ୍ତି ଏବେ ଅର୍ଡର ଆସିଗଲାଣି, ଆଉ ହୋଲସେଲିଂରେ ବି ଦେଉଛୁ। ନୟାଗଡ଼, ଭୁବନେଶ୍ୱର, କଟକ, ଏମିତି ଅଲଗା ଅଲଗା ଜାଗାକୁ ଯାଉଛି। ଆଉ ଏଠି ବୁକିଂ ବି ଭଲ ବୁକିଂ ଚାଲିଛି, ଲୋକମାନେ ବହୁତ ଭଲ ଆପ୍ରିସିଏଟ୍ କରୁଛନ୍ତି। କାହିଁକିନା ଏଠି ବମ୍ବେ ଷ୍ଟାଇଲ୍ର ମୂର୍ତ୍ତି ଗୁଡ଼ାକ ଆମେ ପ୍ରାୟ ଏଠି, କାରଣ ଓଡ଼ିଶାର ଷ୍ଟାଇଲ୍ରେ ଟିକେ ପିଲା ଟିକେ ମଡର୍ନ ଚାହିଁଲେଣି, ଟିକେ ସୁନ୍ଦର ମୂର୍ତ୍ତି ଚାହିଁଲେଣି। ତ ଧୀରେ ଧୀରେ ବମ୍ବେ ଷ୍ଟାଇଲ୍କୁ ଆମେ ମିକ୍ସ କରିକି ଏଠି ମୂର୍ତ୍ତି ଗୁଡ଼ା ତିଆରି କରୁଛୁ। ବର୍ତ୍ତମାନ ଆସିକରି ସେ ଯେଉଁ ମୂର୍ତ୍ତି ତିଆରି କରି ଚାଲିଛି, ଏଥିରେ ସେ 5-10 ଜଣ ପିଲାକି ରଖିକିରି ବି ଉପକୃତ ହେଉଛନ୍ତି ସେମାନେ। ଆଉ ଭବିଷ୍ୟତ କ'ଣ କହିବ, ଭବିଷ୍ୟତ କ'ଣ ହେବ ସେଇଟା ଉପରବାଲା ହାତରେ କଥା, ଯାହା ତେଣିକି ହେବ। ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିଛି ଏବଂ 5-10 ଜଣକୁ ରୋଜଗାର ବାଟ ଦେଖାଇବା ସହିତ ଭବିଷ୍ୟତରେ ଅଧିକା ପିଲାଙ୍କୁ ବା ସେମାନଙ୍କର ରୋଜଗାର କରାଇଦେବ ବୋଲି ତାର ଆଶା ରଖିଛି। ଯେହେତୁ ସେ ନିଜ ଗୋଡ଼ରେ ଠିଆ ହୋଇଛି, ଆମ ପ୍ରତି ବହୁତ ଖୁସି ଲାଗୁଛି ଏଥିପାଇଁ। ଏହାସହ ଦୋକାନରେ ଥିବା ମୁଖ୍ୟ କାରିଗର ଉଚ୍ଚ ଶିକ୍ଷିତ ହୋଇଥିଲେ ସୁଦ୍ଧା ନିଜେ କଞ୍ଚା ମାଟିକୁ ଚକଟି ସୁନ୍ଦର ସୁନ୍ଦର ମୂର୍ତ୍ତି ନିର୍ମାଣ କରୁଥିବା ବେଳେ ପରିଶ୍ରମ ଓ ବିଭିନ୍ନ ସାମଗ୍ରୀ ପାଇଁ ଖର୍ଚ୍ଚ ତୁଳନାରେ ରୋଜଗାର କମ୍, ତଥାପି ସେଥିରୁ ସେମାନଙ୍କୁ ଆତ୍ମସନ୍ତୋଷ ପ୍ରଦାନ କରିଛି ବୋଲି କହିଛନ୍ତି କାରିଗରମାନେ। ଏହାସହ ଲୋକଙ୍କ ଚାହିଦା ଓ ସମାଜର ଆବଶ୍ୟକତାକୁ ଆଖିଆଗରି ରଖି ବିଭିନ୍ନ ଢାଞ୍ଚାରେ ଗଣେଶଙ୍କ ମୂର୍ତ୍ତି ତିଆରି କରୁଛନ୍ତି ବୋଲି ଆଉ ଏକ ମୁଖ୍ୟ କାରଣ ଦର୍ଶାଇଛନ୍ତି ମୁଖ୍ୟ କାରିଗର ରୂପ ରଞ୍ଜନ ରାଉଳ। ମୁଁ ଛୋଟରୁ ଏବେ କାମ କରୁଛି, ତାଙ୍କ ଭାଇଙ୍କ ପାଖରେ କାମ କରୁଛି। ଛୋଟ ଏ ଯେଉଁ 5 ଫୁଟରୁ 10 ଫୁଟ 12 ଫୁଟ ପର୍ଯ୍ୟନ୍ତ 15 ଫୁଟ ମୂର୍ତ୍ତି ହେଉଛି। ଏ ମୂର୍ତ୍ତି ବମ୍ବେ ଷ୍ଟାଇଲ୍ ମୂର୍ତ୍ତି ହେଇଛି, ମାଟି ମୂର୍ତ୍ତିଠୁ ବି ବହୁତ ଭଲ ଲାଗୁଛି। ସମସ୍ତେ ଦେଖିକିନା ଯାଉଛନ୍ତି, ମୂର୍ତ୍ତି ନେବା ପାଇଁ ଆସୁଛନ୍ତି। ଆମର ଏଠି ବମ୍ବେ ମୂର୍ତ୍ତି ଦେଖିକି ବହୁତ ଖୁସି ଲାଗୁଛି। ଆଉ ଆମ ଏରିଆରେ ଯାଇକି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲୁ ଯେ ବହୁତ ଗୁଡ଼ାଏ ମୂର୍ତ୍ତି ସବୁ ତିଆରି ହେଇଛି। ଆଉ ଗୋଟେ ମୂର୍ତ୍ତି କିଣିବାକୁ ଯେତିକି ଖୁସି ଲାଗୁନାହିଁ, ସବୁଟା ଦେଖିବାକୁ ବହୁତ ଖୁସି ଲାଗୁଛି। ଆମେ ଗୋଟେ ମୂର୍ତ୍ତି କିଣିବାକୁ 40 କିଲୋମିଟର ଖଣ୍ଡେ ହେବ ଆମେ ଆସିଛୁ, ଗୋଟେ ମୂର୍ତ୍ତି କିଣିବାକୁ ଆସିଥିଲୁ, ସେଥିରେ ଆଉ 2 ମୂର୍ତ୍ତି ବି ନେଇକି ଯାଉଛୁ। ରାତି ପାହିଲେ ବିଘ୍ନ ବିନାଶକ ଗଣେଶଙ୍କ ଆଗମନକୁ ନେଇ ସମସ୍ତେ ଉତ୍ସାହିତ ଥିବାବେଳେ ଦୋକାନ ବଜାରରେ ଲାଗିଲାଣି ଗ୍ରାହକମାନଙ୍କର ଭିଡ଼। ତେବେ ଦେଖିବାକୁ ବାକି ରହିଲା କିଏ କେଉଁଭଳି ଉପାୟରେ ସ୍ୱାଗତ କରୁଛନ୍ତି ଗଣେଶଙ୍କର। କାମାକ୍ଷାନଗରରୁ ଲକ୍ଷ୍ମୀଧର ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।